नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जया मुदिरये मुखं करोति वाचालं पंगुलंघयते गिरिं जत्रुपात तमहं वंदे परमानंद माधव परिवार समाज स्थूल सुख जे राज कार्य व्यक्ति परिवार समाज स्थूल सुख जे राज कार्य ईश्वर निर्देशित पथ कायम नवके चालित उपहार टे अमूल्य भागवतरे जीवन मूल्य भागवतरे जीवन मूल्य भागवतरे नारायण नमस्कृत्य नरस्यैव नरोत्तमं देवीं सरस्वतीं व्यासं ततो जय मुदिरे मुखं करोति वाचालं पंगुं लंघयते गिरिं यत्कृपातमहं वंदे परमानंद माधवं। प्रिय भागवत प्रेमी भाई एवं भौनी माने, आमे गत अध्याय रे राजा प्राचीनर बिहि जिए कर्मकांड रे सबुबले निजे बुड़ी रहुथिले तांकु सत ज्ञान दबा पाई देवर्षि नारद पुरंजन उपाख्यान शुणौथिले आउ से उपाख्यान रे आमे एया शुणीथिले कि राजा पुरंजन तांकर से अभिज्ञान्त नामकर सखा को भूली जाई बा तांकु दूरेइ दे इंद्रिय सुख भोग इच्छा रे राजनहर रे से सुंदरी राणी को विवाह करी समस्त इंद्रिय सुखरे लिप्त रही तांकर जौवन काल को अतिवाहित करदेले। जने राजा जदि केवल निजर सुख स्वच्छंद को ध्यान दे निजर प्रजा मानकर प्रतिपालन दायित्व बा निज राज्यर उत्तरोत्तर उन्नतिर कर्तव्य को ध्यान न दिए तबे निश्चिंत रूपे यह सत्य जे दिने ना दिने से राज्य छारखार हो कौन सी बाह्य शत्रु से राज्य को आक्रमण करे। आज जहाँ घटी पुरंजन जीवन में से जेतेबले सुंदरी राणी को पाई केवल काम भोगे राजनगर में लिप्त रहिले आज बाह्य शत्रु माने तांकर राज्य रे प्रवेश करी तांकर शत्रु माने तांकर राज्य उपरे विजय प्राप्त करिनेले एवं से शत्रुंकर गोटे कन्या थिला जरा जे निजे आसी बलपूर्वक राजांकर इच्छा नथिले मध्य तांकु वरण कले बा तांकु विवाह करी तांक सहित रहिबा आरंभ कले। जेहेतु राजा तांक सारा जीवन कौनसी प्रकार रो पुण्य कर्म करी नथिले सत्कर्म करी नथिले जेतेबेले तांकर अंतिम समय आसी पहुँची गला सेतेबेले मृत्युर निकटतर समय रे जो मृत्युर जो जंत्रणा बा मृत्युर जो दुख से अनुभव करिबा को लागिले से शरीर त्याग करिबा को चाहू नथिले से तांकर पाप कर्म पई पश्चाताप करिबा को लागिले किंतु तार प्रायश्चित स्वरूप कौन करिबार अछि से कथा से सठिक रूपे जानी पारिले नाही तेनु से मध्य अनेक प्रकार जागयज्ञ करिबा को लागिले एवं से यज्ञ रे बलि दबा आरंभ कले किंतु जेते चेष्टा कले मध्य से निज भीतरे पूर्ण थरे से शक्ति को
ବା ସେଇ ସାମର୍ଥ୍ୟକୁ ପ୍ରାପ୍ତ କରିପାରିଲେ ନାହିଁ ବା ମାନସିକ ଭାବେ ଶାନ୍ତ ହୋଇପାରିଲେ ନାହିଁ। ଯେତେବେଳେ ତାଙ୍କର ଏହିଭଳି ଜରାଜୀର୍ଣ୍ଣ ଅବସ୍ଥା ଆସିଯାଇଛି, ସେତେବେଳେ ଯେଉଁ ସ୍ତ୍ରୀକୁ ସେ ନିଜ ପ୍ରାଣଠାରୁ ଅଧିକା ଭଲ ପାଉଥିଲେ, ଯେଉଁ ପୁଅ ଝିଅଙ୍କ ପାଇଁ ସେ ନିଜର ଜୀବନ ଦେବା ପାଇଁ ପ୍ରସ୍ତୁତ ଥିଲେ, ଆଜି ସିଏ ତାଙ୍କଠାରୁ ମୁହଁ ମୋଡ଼ିବା ଆରମ୍ଭ କଲେ। ସେ ପୁରକ୍ଷୀଣ ଦେଖି ତାର ପୁତ୍ର ହିଁ ଛାଡ଼ିଲେ ଆଦର, ଆତ୍ମୀୟ ଲୋକ ଯେତେ ତହିଁ ଦେଖିଲା ତାରେ ସ୍ନେହ ନାହିଁ, ତା ପତ୍ନୀ ଠାରେ ଯେତେ ପ୍ରୀତି ଦେଖିଲା ଅପ୍ରୀତି ଅନୀତି। ତେଣୁ ରାଜା ଆଜି ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ବା ଜରାଗ୍ରସ୍ତ ହୋଇଯାଇଛନ୍ତି, ଆଜି ତାଙ୍କର ମୃତ୍ୟୁ ସମୟ ନିକଟତର ହୋଇଯାଇଛି, ଯେଉଁ ପୁଅ ଝିଅଙ୍କୁ ସେ ଏତେ ଭଲ ପାଉଥିଲେ, ଯେଉଁ ସ୍ତ୍ରୀକୁ ନିଜ ଜୀବନଠାରୁ ଅଧିକା ପ୍ରେମ କରୁଥିଲେ, ଆଜି ସେ ତାଙ୍କଠାରେ ପରିବର୍ତ୍ତନ ଲକ୍ଷ୍ୟ କଲେ। ସେ ଦେଖିଲେ ରାଣୀ ତାଙ୍କୁ ବା ତାଙ୍କର ସ୍ତ୍ରୀ ତାଙ୍କୁ ଆଗରୁ ଯେତିକି ଭଲ ପାଉଥିଲେ, ଆଜି ତାଙ୍କ ସ୍ତ୍ରୀଙ୍କର ମଧ୍ୟ ତାଙ୍କ ପ୍ରତି ସେଇ ଭଲ ପାଇବା ନାହିଁ, ସେ ସ୍ନେହ ନାହିଁ, ସେ ଶ୍ରଦ୍ଧା ନାହିଁ। ପୁଅମାନେ ଯିଏ ତାଙ୍କୁ ଏତେ ସମ୍ମାନ ଦେଉଥିଲେ, ପିତା ବୋଲି ଆଦର ସତ୍କାର କରୁଥିଲେ, ଆଜି ସେ ଦେଖିଲେ ପିଲାମାନଙ୍କର ବା ପୁତ୍ରମାନଙ୍କର ମଧ୍ୟ ତାଙ୍କ ପ୍ରତି ସେ ଆଦର ସତ୍କାର ନାହିଁ। ଆଉ ଯେଉଁ ବନ୍ଧୁ ଆତ୍ମୀୟ ସ୍ୱଜନମାନେ ଥିଲେ, ପୂର୍ବରୁ ତାଙ୍କର ଯେଉଁ ସ୍ନେହ ଥିଲା, ଯିବା ଆସିବା ଥିଲା, ତାଙ୍କର ସମ୍ପର୍କ ଥିଲା, ସେମାନେ ମଧ୍ୟ ଧୀରେ ଧୀରେ ସମ୍ପର୍କ କାଟିବାକୁ ଲାଗିଲେଣି ବା ତାଙ୍କର ସେ ପୂର୍ବ ସ୍ନେହ ଆଉ ନାହିଁ। ବାସ୍ତବରେ ଏଇଟା ତ ଆମ ନିତିଦିନିଆ ଘଟଣା, ଆମ ଘରେ ଘରେ ଆମେ ଆକୁ ଦେଖିବାକୁ ପାଉଛେ। ଯେପର୍ଯ୍ୟନ୍ତ ଜଣେ ବଳବୀର୍ଯ୍ୟରେ ସମ୍ପନ୍ନ ରହୁଛି, ଧନ ସମ୍ପତ୍ତି ରୋଜଗାର କରୁଛି, କ୍ଷମତା ଅଛି, ତାକୁ ସମସ୍ତେ ସ୍ନେହ କରୁଛନ୍ତି, ଆଦର କରୁଛନ୍ତି, ସତ୍କାର କରୁଛନ୍ତି, ସମ୍ମାନ ଦେଉଛନ୍ତି। ଆଉ ଯେତେବେଳେ ତା ପାଖରେ ଅର୍ଥର ଅଭାବ ହେଉଛି, କ୍ଷମତାରୁ ସେ ବହିର୍ଭୂତ ବା ପଦଚ୍ୟୁତ ହୋଇଯାଉଛି, ସେତେବେଳେ ସମସ୍ତଙ୍କର ବ୍ୟବହାର କ'ଣ ହେଉଛି ଆମେ ତାକୁ ନିଜେ ମର୍ମେ ମର୍ମେ ଅନୁଭବ କରୁଛେ। ସ୍ତ୍ରୀର ଯେଉଁ ଅଗାଧ ପ୍ରେମ ରହୁଥିଲା, ସେ ପ୍ରେମରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। ପୁଅ ଝିଅମାନେ ତାଙ୍କର ଯେଉଁ ପ୍ରତ୍ୟେକ ଆଜ୍ଞାଙ୍କୁ ପାଳନ କରୁଥିଲେ, ଆଜି ତାଙ୍କୁ ଅବଜ୍ଞା କରି ଅଣଦେଖା ଅଣଶୁଣା କରିବାରେ ଲାଗିଯାଉଛନ୍ତି। ଆଉ ମିତ୍ର ସମ୍ବନ୍ଧୀମାନେ ଯିଏ ତାଙ୍କୁ ଘଡ଼ିକି ଘଡ଼ି ପଚାରୁଥିଲେ, ଫୋନ୍ କରୁଥିଲେ, ଯିବା ଆସିବା କରୁଥିଲେ, ଆଜି ଯେତେବେଳେ କ୍ଷମତା ଚାଲିଯାଉଛି, ଧନ ସମ୍ପତ୍ତି ହରାଇ ଦେଉଛି, ମଣିଷ ନିଶ୍ୱ ହୋଇଯାଉଛି, ଗରିବ ହୋଇଯାଉଛି, କେହି ତାକୁ ବାସିରେ ବି ପଚାରୁନାହାନ୍ତି। ତେଣୁ ଏହା ହେଉଛି ଜଣେ ଗୃହୀ ଜନଙ୍କର ଜ୍ୱଳନ୍ତ ଉଦାହରଣ, ଯାହା ଆଜି ପୁରଞ୍ଜନଙ୍କ ଜୀବନରେ ଘଟିଛି। ମୂଢ ଦୁର୍ମତି ସେ ରାଜନ ହୃଦୟୀନ ଛାଡ଼ି ଜୀବନ, ଏ ମୋର ପୁତ୍ର କନ୍ୟା ଯେତେ ମୋ ବିନୁ ବଞ୍ଚିବେ କେ ମନ୍ତେ, ମୋ ଅନ୍ତେ ଏ ସର୍ବେ ମରିବେ କି ଭାବ ଖିବେ କାହିଁ ଥିବେ। ତେଣୁ ଏତେ ଦୁଃଖ କଷ୍ଟ ପାଇଲା ପରେ ମଧ୍ୟ ପୁରଞ୍ଜନ ଆଜି ସେ ମୃତ୍ୟୁ ସମୟରେ ଚିନ୍ତା କରୁଛନ୍ତି, ମୁଁ ଯଦି ମରିଯିବି ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ, ମୋ ପୁଅ ଝିଅର ଅବସ୍ଥା କ'ଣ ହେବ, ମୋ ଉପରେ ସେମାନେ ଖାଇବେ କ'ଣ, ତାଙ୍କର ସୁଖ ଦୁଃଖ ବୁଝିବ କିଏ, ମୋ ସ୍ତ୍ରୀକୁ ଜଣେ ଅନ୍ୟମାନେ ହତାଦର କଲେ ସେ କେମିତି ସୁଖରେ ରହିବ, ଏଇଭଳି ଚିନ୍ତା କରି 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 ସେ ଦୁଃଖୀ ହେବାକୁ ଲାଗିଲେ। ଏବଂ ତାଙ୍କ ଜୀବନରେ କରିଥିବା ପାପ ମଧ୍ୟ ତାଙ୍କ ସମ୍ମୁଖରେ ଆସିବାରୁ ସେ ଭୟରେ ଥରହର ହେବାକୁ ଲାଗିଲେ। ବାସ୍ତବରେ ଏହା ତ ଏକ ସାଧାରଣ ମଣିଷର ଜୀବନ ଚରିତ, ଅନ୍ତିମ ସମୟ ପର୍ଯ୍ୟନ୍ତ ମୃତ୍ୟୁ ଆସି ମୁଣ୍ଡ ଉପରେ ବସିଲାଣି, ମରିବା ସମୟରେ ମଧ୍ୟ ମଣିଷର ଈଶ୍ୱରଙ୍କ ଚିନ୍ତା ବ୍ୟତୀତ ସେ ପୁତ୍ର ଧନ ସମ୍ପତ୍ତି ସ୍ତ୍ରୀ ସେମାନଙ୍କର ସୁରକ୍ଷା ସେମାନଙ୍କର ଖାଦ୍ୟ ପାନୀୟ ବଂଶ ପରମ୍ପରା କ'ଣ ହେବ ସେ ବିଷୟରେ ଚିନ୍ତା କରି ଲାଗିଛି।
ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ସେଇମାନଙ୍କ ମୁହଁରେ ଅନ୍ଧ ହୋଇ ସେଇମାନଙ୍କର ମଙ୍ଗଳ କାମନା, ସେମାନଙ୍କର ସୁଖ, ସେମାନଙ୍କର ସମୃଦ୍ଧି ବିଚାର କରୁଛି। କିନ୍ତୁ ନିଜର ଅବସ୍ଥା କ'ଣ ହେବ, ମୁଁ ମରିଗଲା ପରେ ମୋର ସ୍ଥିତି କ'ଣ ହେବ, ମୋର ଏହା ପରର ଜନ୍ମ କ'ଣ ହେବ, ସେ ବିଷୟରେ ତାର ଧାରଣା ନଥାଏ। ତେଣୁ ଆଜି ପୁରଞ୍ଜନ ଯେତେବେଳେ ଏଇଭଳି ସ୍ଥିତିରେ ରହିଛନ୍ତି, କିନ୍ତୁ ସମୟ ତ କାହାକୁ ବି ଅପେକ୍ଷା କରିବନି, ଅର୍ଥାତ୍ କାଳ କାହାକୁ ବି ଛାଡ଼ିବନି, ମୃତ୍ୟୁ ସମୟ ଆସି ତାଙ୍କର ଉପସ୍ଥିତ ହୋଇଛି। ସେ ରାଜା ମରଣ ସମୟ ସ୍ତ୍ରୀ ସଙ୍ଗ ଭାବିଲା ହୃଦୟ, ତେଣୁ ସେ ପ୍ରମଦା ହୋଇଲା ପୁରୁଷ ଅଙ୍ଗ ପ୍ରତେଜିଲା। ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ହୋଇଲା ଦେହ ଧରି। ତେଣୁ ଯେତେବେଳେ ସେ ପୁରଞ୍ଜନ ଆଜି ଦୁଃଖ ଏବଂ ଭୟରେ ତାଙ୍କର ଅନ୍ତିମ ଶ୍ୱାସ ତ୍ୟାଗ କରୁଛନ୍ତି, କିନ୍ତୁ ତାଙ୍କ ହୃଦୟରେ ସେତେବେଳେ ଈଶ୍ୱରଙ୍କ ଚିନ୍ତନ ବଦଳରେ ସ୍ତ୍ରୀର ଚିନ୍ତା। ସାରା ଜୀବନ ସେ ଯେଉଁ ସୁନ୍ଦରୀ ସ୍ତ୍ରୀ ସହିତ ଜୀବନ ବିତେଇଛନ୍ତି, ଏହି କଥାକୁ ବାରମ୍ବାର ସ୍ମରଣ କରିବାକୁ ଲାଗିଲେ। ତାଙ୍କ ପାଖରେ ସେ କିଭଳି ବସୁଥିଲେ, କିଭଳି ଖାଉଥିଲେ, କିଭଳି ଶୋଉଥିଲେ, ତାଙ୍କ ସୁଖ ଦୁଃଖରେ ଭାଗୀ ହେଉଥିଲେ, ଏବଂ ସେ ସ୍ତ୍ରୀ ତାଙ୍କ ପ୍ରତି କେତେ ସ୍ନେହ ମମତା ରଖିଥିଲା, ଏବଂ ସେ ତାଙ୍କୁ କେତେ ଶାରୀରିକ ସୁଖ ଦେଇଥିଲେ, ଏହି କଥାକୁ ମନେ ପକେଇ ପକେଇ ସେ ତାଙ୍କ ଅନ୍ତିମ ଶରୀରକୁ ବା ଅନ୍ତିମ ଶ୍ୱାସକୁ ତ୍ୟାଗ କଲେ। ଏହାର ପରିଣାମ ସ୍ୱରୂପ ସେ ବିଦର୍ଭ ନନ୍ଦିନୀ ରୂପେ ପୁଣି ଥରେ ସ୍ତ୍ରୀ ହୋଇ ଜନ୍ମ ନେଲେ। କହିବାର ତାତ୍ପର୍ଯ୍ୟ ଯେ ବାସ୍ତବିକ ମଣିଷ ଜୀବନ ସାରା ଯେଉଁ ସୁଖକୁ ଅଧିକ ପ୍ରାଧାନ୍ୟ ଦେଇଥାଏ, ଚାହେ ସେ କାମ ସୁଖ ହେଉ ବା କ୍ରୋଧ ହେଉ, ଲୋଭ ହେଉ, ମୋହ ହେଉ, ଅହଙ୍କାର ହେଉ, ଇନ୍ଦ୍ରିୟର ଯେଉଁ ସୁଖକୁ ସାରା ଜୀବନ ମଣିଷ ଉପଭୋଗ କରିବାରେ ନିଜ ଜୀବନ ବିତେଇ ଦେଇଥାଏ, ଅନ୍ତିମ ସମୟରେ ସେଇ ସୁଖ ତାକୁ ଆକର୍ଷଣ କରିଥାଏ। କାହିଁକିନା ତା'ର ସଂସ୍କାର ହୋଇଯାଇଥାଏ, ଯେପର୍ଯ୍ୟନ୍ତ ସେ ସଂସ୍କାରକୁ ବା ସେ ଇନ୍ଦ୍ରିୟ ସୁଖର ଯେଉଁ ଲାଳସା ନିଜ ଭିତରେ ରହିଛି ସେ ପରିବର୍ତ୍ତନ ନ କରିଛି, ଅନ୍ତିମ ସମୟରେ ତାକୁ ତାହା ହିଁ ଆକର୍ଷିତ କରିଥାଏ, ଯାହା ଯେ ପୁରଞ୍ଜନଙ୍କ ଜୀବନରେ ଦେଖିଛେ। ତେଣୁ ଆମେ ଆମ ନିଜ ଜୀବନକୁ ତର୍ଜମା କରିବା, ଦେଖିବା ଯେ ସାରା ଜୀବନ କେଉଁ ସୁଖକୁ, କିଏ ଖାଦ୍ୟ ଖାଇବାର ସୁଖକୁ, କିଏ ବସ୍ତ୍ର ପିନ୍ଧିବାର ସୁଖକୁ, କିଏ ଭଲ ଅଏସ୍ ଆରାମରେ ରହିବାର ସୁଖକୁ, କିଏ ପରସ୍ପରର ଟିକେ ସ୍ନେହ ଶ୍ରଦ୍ଧା ପାଇବାର ସୁଖକୁ, କିଏ ସାଂସାରିକ ଭୋଗବିଳାସର ସୁଖକୁ ପ୍ରାଧାନ୍ୟ ଦେଇଥାନ୍ତି। ଏହା ନିଶ୍ଚିନ୍ତ ସତ୍ୟ ଯେ ଯେଉଁ ସୁଖ ପାଇଁ ଆମେ ଜୀବନରେ ଅଧିକା ସମୟ ବ୍ୟତୀତ କରିଛେ ଏବଂ ଯେଉଁଥିରେ ଆମେ ନିବିଡ଼ ଭାବେ ସଂଶ୍ଲିଷ୍ଟ ଅଛେ, ସେଇ ସୁଖ ହିଁ ବା ସେଇ ଇନ୍ଦ୍ରିୟ ହିଁ ଆମକୁ ଅନ୍ତିମ ସମୟରେ ଆକର୍ଷିତ କରିବ। ତେଣୁ ବାସ୍ତବରେ ଜଣେ ବିବେକଶୀଳ ପୁରୁଷ ହିସାବରେ ବା ଜଣେ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀ ଆମେ ହୋଇଥିବା ହିସାବରେ ଆମେ ନିଜକୁ ତୀକ୍ଷ୍ଣ ରୂପେ ଧ୍ୟାନ ଦେବା ଯେ ମୋର କେଉଁ ପ୍ରକାରର ସୁଖ ପ୍ରତି ଆସକ୍ତି ରହୁଛି, ସିଏ ମୋ ଅନ୍ତିମ ସମୟର ବାଧା ସୃଷ୍ଟି କରିବନି ତ, ମୋ ପରଜନ୍ମ ପାଇଁ ସେ ଅନ୍ତରାୟ ହେବନି ତ। ତେଣୁ ଆମେ ନିଜେ ନିଜକୁ ତର୍ଜମା କରି ନିଜକୁ ପରିବର୍ତ୍ତନ କରିବା, ଏହା ହିଁ ବାସ୍ତବରେ ଭାଗବତର ଜୀବନ ମୂଲ୍ୟ। ଆଜି ପୁରଞ୍ଜନ ବିଦର୍ଭ ନନ୍ଦିନୀ ରୂପେ ଜନ୍ମ ନେଇଛନ୍ତି, ବଡ଼ ହୋଇ ପୁଣି ଯୁବତୀ ହୋଇ ବିବାହ କରିଛନ୍ତି, ଆଉ ଶେଷ ସମୟରେ ଆଜି ତାଙ୍କର ପତି ପ୍ରାଣ ବିସର୍ଜନ କରୁଛନ୍ତି। ତ ଯେତେବେଳେ ତାଙ୍କର ପତି ଆଜି ଦେହତ୍ୟାଗ କରୁଛନ୍ତି, ତ ବିଦର୍ଭ ନନ୍ଦିନୀ ଆଜି ଦୁଃଖରେ କାନ୍ଦୁଛନ୍ତି। ତାଙ୍କୁ ତାଙ୍କ ଏ ପତିଙ୍କର ବିୟୋଗ ଅସହ୍ୟ ହୋଇଛି, ତେଣୁ ସେ ଭାବୁଛନ୍ତି ଯିଏ ମୋର ସୁଖ ଦୁଃଖର ସାଥୀ ଥିଲେ ସିଏ ତ ମୋତେ ଛାଡ଼ି ଚାଲିଗଲେ, ତେବେ ମୁଁ କାହିଁକି ଏ ଦୁନିଆରେ ରହିବି, ତେଣୁ ମୋର ମଧ୍ୟ କିଛି ରହିବାର ଆବଶ୍ୟକତା ନାହିଁ। ତେଣୁ ଏଇ କଥାକୁ ଚିନ୍ତା କରି ତାଙ୍କର ଯେତେବେଳେ ଶବ ସଂସ୍କାର କରୁଛନ୍ତି, ସେଇ ଚିତାଭସ୍ମରେ ବା ସେଇ ଚିତାରେ ସେ ନିଜେ ଡେଇଁ ପଡ଼ି ପ୍ରାଣତ୍ୟାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟରେ କ'ଣ ହୋଇଛି, ଅନଳ କରି ପ୍ରଦକ୍ଷିଣ ସେତେ ହୁଁ ପଡ଼ନ୍ତେ ନେଇଣ, ତତ୍କ୍ଷଣେ ବିପ୍ରେକ ମିଳିଲେ
सखा थीले से तार हस्ते बेगे धारी कहे प्रबोधि शांत करी। तेनु आज जेते बेले से चिताग्नि को डेई पड़ुचंती सेई समय रे जने ब्राह्मण बेसरे तांक सम्मुखरे आसे पहुंची चंती जे तांकर पूर्व जन्मरे सखा थिले एवं से तांकर हस्त को धरि नै तांक सांत्वना दउचंती एवं तांकु सेई चिता अग्नि को डेईबारु रक्षा करी बुझुचंती। प्रिय दर्शक बंधु भाई भौणी माने जो कहानी टी आमे शुणिले वर्तमान जे विदर्भ नंदिनी अछंती से तांक पूर्व जन्मरे पुरंजन थिले पुरंजनक सखा थिले अभिज्ञान्त किंतु वर्तमान ए जन्मरे आसी से तांकु साहाज्य करुचंती। अच्छा आपण माने कहिले आपणक पूर्व जन्मरे आपण मानकर किए पितामाता थिले किए सखा थिले आपणकर मने अछि ना मोर मने अछि तेनु किए से सखा जी आम पूर्व जन्मरे भी सखा रूपरे थिले एवं ए जन्मरे मध्य सखा रूपरे आमको साहाज्य एवं सहयोग दउचंती। ए विषय एक सुंदर गप रही जे वास्तवरे सबु जन्मर साथी बा सबु जन्मर सखा किए जणे व्यक्ति थिले तांकर तीनी जन सांग थिले जणे सांग निरवच्छिन्न बा सबु बेले तांको साथी रे रहुथिले आउ जणे सांग सबु दिन तांको आसी देखा करी आलाप आलोचना करुथिले एवं आउ जणे सांग बहुत दूर व्यवधान रे थिले से तांको केबे केमिति मने पकांती किंतु समय अनुजाई दिने से व्यक्ति जीवन रे गोटे अप्रीतिकर घटना घटिला तांको जेल जीवाको पड़िला। तो एहिभली परिस्थिति थिला कि केही जदि जने साक्षी दियंती तेबे से व्यक्ति जनक जेल रु मुकुलि जाई पारिबे। तेनु मनुष्य जेतेबेले दुखरे पड़े कौन करे निजर बंधु बांधव सखा सहोदर सांगसाथीकर साहाज्य लोड़े। तो से वर्तमान तांकर सही सखा बा सही बंधु जी तांक सहित सबुबेले रहुथिले तांकु ए विषय रे कहिले कि मु एमिति एक असुविधा रे पड़ी जाइछि आउ आपण मते साहाज्य करंतु मते टिके कोर्ट रे जाई साक्षी दियंतु ताकि मु मुकुलि जेबी। किंतु से बंधु कहिले अरे तू जेतेबेले भलो थिलु धन संपत्ति थिला तो पाखरे प्रतिपत्ति थिला लोक माने तते भलो पाउथिले मु तो साथरे थिलि एबे त तो नारे केस हेगला एबे तो तू गोटे खुनी अपराधी बा गोटे पापी एभली भावरे परिगणित हेलु तेनु मु काहेकि तते साथी देबी मु तो सांगेरे जाई परबि नाही। एकथा शुणी से द्वितीय सांग पाखकु गला ताकु निवेदन कला कि देख मोर एमिति एक विपद पड़ी आ तुम्हें तो मोर साथी बा सखा मो सहित टिके कोर्ट को चल आ मते टिके तुम्हें साक्षी दि। किंतु से कहे नाई रे बाबा मु तो पाखकु साक्षी देवाकु जाई परबि नाही तू जदि कहिबु ताहले मु केवल कोर्ट रो द्वार पर्यंत तते छाड़ी दे के आसी परबि किंतु कोर्ट भितर को साक्षी देवाकु मु जाई परबि नाही। तो वर्तमान बिचरा दुखी है गला कौन करिबो किछि जानि पारिला नाही। तो से समय रे तार जे तृतीय संग थिले जे केबे केबे यार साथी होथिले बा ये जहा को केबे केबे मने पकोउथिला से आसी तार ए दुर्दिन रे ठिया हेले एवं तांको कहिले किछि चिंता करना मु तो साथी रे जिबी एवं मु तते कोर्ट रे साक्षी दे मुकुलै देबे। तबे आपण माने कहंतु ए सांग तीन जन किए वास्तवर से हूँ आम प्रत्येक जीवन रंग मनीष हूँ से व्यक्ति जी प्रथम निज शरीर को सब बड़े साथी कर बुलूचे किंतु केते समय आत्मा जिते बड़े चली जाऊँ गोटे मुहूर्त भी ये शरीर ताको साथी दौना शरीर आत्मा अलग हो गला शरीर पाई जदियों मनीष सबकि करूचे किंतु ये शरीर आम को सही मुहूर्त रे त्याग कर दउचे। द्वितीय हेले बंधु परिजन स्त्री पुआ झियो
ଧନ ସମ୍ପତ୍ତି ଯାହା ପାଇଁ ଆମେ ଜୀବନର ବହୁତ ମୂଲ୍ୟବାନ ସମୟ ନଷ୍ଟ କରୁଛେ, ଅକ୍ଳାନ୍ତ ପରିଶ୍ରମ କରୁଛେ, ସେମାନେ କେତେ ଦୂର ଯିବେ? ଯାଇ ଯାଇ ମଶାଣୀ ଘାଟ ପର୍ଯ୍ୟନ୍ତ। କିନ୍ତୁ ପରମେଶ୍ୱର, ପ୍ରଭୁ, ଭଗବାନ, ଯାହାକୁ ଆମେ କହୁଛେ, ଯାହାଙ୍କର ଆମ ଜୀବନରେ ବହୁତ କମ୍ ସମୟ ଆମେ ତାଙ୍କୁ ଦେଇଥାଉ, ତାଙ୍କୁ ସ୍ମରଣ କରିବା ପାଇଁ ଆମ ପାଖେ ସମୟ ବି ନଥାଏ, ଆଉ ସିଏ ହିଁ ଏକମାତ୍ର ଆମର ସାଥୀ ହୋଇ ସବୁ ଜନ୍ମରେ ରହିଥାନ୍ତି। ତ ଆଜି ଯେତେବେଳେ ବିଦର୍ଭ ନନ୍ଦିନୀ ଶରୀର ତ୍ୟାଗ କରିବାକୁ ଯାଉଛନ୍ତି, ତାଙ୍କର ସେଇ ପୂର୍ବଜନ୍ମର ସଖା ସେଇ ଈଶ୍ୱର ଭଗବାନ ଆସି ତାଙ୍କୁ ନିଜର କୋଳକୁ ନେଉଛନ୍ତି ଏବଂ ବୁଝାଉଛନ୍ତି। ଯେପତି ହୋଇଥିଲା ତୋର ସେ ଜୀବ ଆତ୍ମା ଅଂଶ ମୋର, ଯେଣୁ ତୁ ଆତ୍ମା ନ ଚିହ୍ନିଲୁ ଅଜ୍ଞାନେ ତୁହିଁ ନିମଜିଲୁ। ମୁଁ ପୂର୍ବ ସଖାଟି ତୋହର ତୁ ଜୀବ ଆତ୍ମା ସଖା ମୋର, ତୁ ମୋତେ ଛାଡ଼ିଣ ସେଠାରେ ଅଇଲୁ ତୁମ ହି ଭୋଗରେ। ପ୍ରବେଶି ଏ ମର୍ତ୍ତ୍ୟମଣ୍ଡଳ ଏଥି ଦେଖିଲୁ ଦିବ୍ୟସ୍ଥଳ। ତେଣୁ ବାସ୍ତବରେ ଆଜି ତାକୁ ତାର ସଖା ବୁଝାଉଛନ୍ତି ଯେ ତୁ ଯାହାକୁ ତୋର ପତି ବୋଲି ବିଚାର କରୁଥିଲୁ ବାସ୍ତବରେ ସେ ଥିଲା ମୋର ସନ୍ତାନ ଜୀବାତ୍ମା। ଏଠି ଯେଉଁ କୁହାଯାଇଛି ଜୀବାତ୍ମା ପରମାତ୍ମାଙ୍କ ଅଂଶ, ବାସ୍ତବରେ ଅଂଶ ଶବ୍ଦର ତାତ୍ପର୍ଯ୍ୟ ଏହା ନୁହଁ କି ଆତ୍ମା ପରମାତ୍ମାଙ୍କର ଖଣ୍ଡେ ଟୁକୁଡ଼ା। ଆତ୍ମା ପରମାତ୍ମାଙ୍କର ଖଣ୍ଡେ ଟୁକୁଡ଼ା ନୁହଁ, ବା ଭଗବାନଙ୍କଠୁ ଆମେ ଆତ୍ମା ଖଣ୍ଡେ ଶକ୍ତି ଛିଣ୍ଡି ଆସି ନାହିଁ। ଆତ୍ମା ଗୋଟିଏ ସ୍ୱତନ୍ତ୍ର ଶକ୍ତି ଆଉ ପରମାତ୍ମା ଜଣେ ସ୍ୱତନ୍ତ୍ର ଶକ୍ତି। ଆତ୍ମାର ଅସ୍ତିତ୍ୱ ସ୍ୱତନ୍ତ୍ର ଆଉ ପରମାତ୍ମାଙ୍କ ଅସ୍ତିତ୍ୱ ସ୍ୱତନ୍ତ୍ର। ଆତ୍ମା ପରମାତ୍ମାଙ୍କର ବଂଶ, ଅର୍ଥାତ୍ ଆତ୍ମା ଯେମିତି ଜ୍ୟୋତିଷ ସ୍ୱରୂପ, ପରମାତ୍ମା ଜ୍ୟୋତିଷ ସ୍ୱରୂପ। ଆତ୍ମା ପରମାତ୍ମା ଉଭୟେ ପରମଧାମରେ ଆତ୍ମାର ଘରେ ଏକାଠି ଥିଲେ। ସିଏ ଏ ସଂସାରକୁ ସେଇ ପରମପିତା ପରମାତ୍ମା ତାଙ୍କର ସେଇ ପ୍ରିୟ ସଖାକୁ ଛାଡ଼ିକି ଅଭିନୟ କରିବା ପାଇଁ ଆସିଲା। ତ ଏଇଠି ଆମେ ଯେତେବେଳେ ଦେଖୁଛେ ବିଦର୍ଭ ନନ୍ଦିନୀ ଆଜି ଯୁବତୀ ଅଛନ୍ତି ବା ନାରୀ ଅଛନ୍ତି, ପୂର୍ବ ଜନ୍ମରେ ସେ ପୁରୁଷ ପୁରଞ୍ଜନ ଥିଲେ। କହିବାର ତାତ୍ପର୍ଯ୍ୟ ଆତ୍ମା ଜନ୍ମ ପରେ ଜନ୍ମ ଶରୀର ପରିବର୍ତ୍ତନ କରେ, କେବେ ସେ ନାରୀ ରୂପରେ, କେବେ ସେ ପୁରୁଷ ରୂପରେ, ଏଇଭଳି ସେ ଅଭିନୟ କରି କରି ଚାଲିଥାଏ। ତ ଆଜି ଯେତେବେଳେ ସେ ତାଙ୍କୁ ବୁଝାଉଛନ୍ତି କି ଯେହେତୁ ତୁ ଆତ୍ମଜ୍ଞାନକୁ ଭୁଲିଗଲୁ, ତୋ ଆତ୍ମା ବା ଯାହାକୁ ତୁ ତୋର ସ୍ୱାମୀ ବୋଲି ଚିନ୍ତା କରି ଆଜି ଅଗ୍ନିରେ ଝାସ ଦେବାକୁ ଯାଉଛୁ, ସେ ବି ଜଣେ ଆତ୍ମା। ତୁମେ ଉଭୟ ମୋର ସନ୍ତାନ ଥିଲ, ଆମେ ସମସ୍ତେ ଗୋଟିଏ ସ୍ଥାନରେ ଥିଲେ, ଏବଂ ଏ ମର୍ତ୍ତ୍ୟମଣ୍ଡଳକୁ ତୁମେମାନେ ମୋତେ ଛାଡ଼ିଦେଇ ଏ କର୍ମକ୍ଷେତ୍ରକୁ ଅଭିନୟ କରିବା ପାଇଁ ଆସିଲ। ତେଣୁ ବାସ୍ତବରେ ଏଇଆ ହିଁ ହେଉଛି ସତ୍ୟ ଯେ ଆମେ ସମସ୍ତେ ହେଉଛେ ଜଣେ ଜଣେ ଆତ୍ମା, ଏବଂ ଆମେ କେବଳ ଅଭିନୟ କରୁଛେ, କିଏ ସ୍ୱାମୀର ଅଭିନୟ, କିଏ ସ୍ତ୍ରୀର ଅଭିନୟ, କିଏ ନାରୀର ଅଭିନୟ, କିଏ ପୁରୁଷର ଅଭିନୟ, କିଏ ବାପାର ଅଭିନୟ, କିଏ ପୁଅର ଅଭିନୟ, କିନ୍ତୁ ଆମ ସମସ୍ତଙ୍କର ସବୁ ଜନ୍ମର ସଖା, ସବୁ ଜନ୍ମର ପିତା, ସବୁ ଜନ୍ମର ମାତା ସେଇ ପରମପିତା ପରମାତ୍ମା। ଆମେ ସମସ୍ତେ ସେଇ ଗୋଟିଏ ସ୍ଥାନରେ ଥିଲେ, ଏ ସୃଷ୍ଟି ରଙ୍ଗମଞ୍ଚକୁ କେବଳ ଅଭିନୟ କରିବାକୁ ଆସିଛେ। ଯେତେବେଳେ ଆମେ ଏ ଜିନିଷକୁ ଭୁଲି ଯାଉଛେ, ଏ ଶରୀରକୁ ସର୍ବସ୍ୱ ବୋଲି ଭାବି ନାରୀ ପୁରୁଷର ଭାବନାରେ ଆସିଯାଉଛେ, ସେତେବେଳେ ଇଏ ମୋ ସ୍ୱାମୀ, ସେ ମୋ ପୁଅ, ସେ ମୋ ସ୍ତ୍ରୀ, ସେ ମୋ ଝିଅ, ଏଇ ବନ୍ଧନରେ ଆମେ ଆବଦ୍ଧ ହୋଇଯାଉଛେ। ଏ ସତ୍ୟ ଜ୍ଞାନକୁ ଯେତେବେଳେ ଆମେ ହୃଦବୋଧ କରିବା, ଅନୁଭବ କରିବା ଯେ ବାସ୍ତବରେ ଇଏ ତ ଏକ ରଙ୍ଗମଞ୍ଚ, ଆମେ ଏଠି କେବଳ ଅଭିନୟ କରିବାକୁ ଆସିଛୁ, ଆମ ପ୍ରକୃତ ପିତା ତ ଉପରେ ଅଛନ୍ତି। ଯେମିତି ଆମେ ଜାଣିଛେ ଯେ ଏଇ ଜନ୍ମରେ ଯିଏ ମୋର ପିତା ଥିଲେ ସେ ମୋ ପୂର୍ବ ଜନ୍ମରେ ପିତା ଥିଲେ, ଏକଥା ତ ସମ୍ଭବ ନୁହଁ। ତେଣୁ
परमात्मा जे सबु जन्मरे आत्मार पिता रूपे रही थांती आज से परम पिता परमात्मा जीवर दुख समय अशांति समय परिस्थिति समय निजे आसुंती कहीं आत्मार से शक्ति ना परमात्मा पाखक जावाक परमात्मा से शक्ति अच्छी आत्मा पाखक आसवाक तेणु आम समस्त आत्मा आज एत भाराक्रांत हो जाए विकारग्रस्त हो जाए अज्ञानतार आम एत निमज्जित होचे आम से परम पिता चिन्ह पारने परमेश्वर को जाणी पारने तेणु प्रिय दर्शक बंधु भाई भौणी माने आमे टिके विचार करिबा जे जहाँ सत्य आमे ताठु दूरे जाऊनु तो जहाँ असत्य आमे सेथरे बांधि जाऊनु तो सत्य तो एया जे आमे अभिनेता आउ एठि अभिनय करूचे जो मानक आपण स्त्री पुआ झियो बोली भाबी ए संसार रहुचंती तांकु भी जणे अभिनेता रूपरे भाबीबा दरकार जे से मध्य गोटे अभिनय करूचंती स्त्री रो अभिनय पुआर अभिनय बापार अभिनय तांकर समय आसले से मते छाड़ी चली जिवे तेनु तांकर कर्मफल से भोगिबे मो कर्मफल मु भोगिबे तेनु जो सखा को आमे भूली जायचे सेई सखा को वास्तव रे जीवन रे आज जदि सबुबेले आमे बांधी के रखि पारिबा ताहाले आम जीवन चरितार्थ हे पारिबो बा जो दुख आज मनुष्य भोगुची से आउ से दुख भोगिबे नाही तेनु वास्तव रे एई जीवन मूल्य को आम जीवन रे धारण करी साक्षी द्रष्टार यही स्थिति को अभ्यास करी समस्त को जने जने अभिनेता अभिनेत्री रूप से देखी अभिनय कले आम दुख अशांति रोगशोक निजक मुक्त रखिपर ओम शांति।